ଛାଡ଼ି ନ ଚଳାଇ ପାର ପେଟର ଝୋଳା ବେଳୁ ବେଳ ବଢ଼ିବାରେ ଲାଗିଛି। କାହାଘରେ ଦୁଃଖ କହିଲେ କିଏ ଶୁଣିବ? ଚାଲି ଚାଲି କଣ୍ଠଟାରୁ ଧରି ମତେ ଲାଗୁଛି ଆଉ ଖୁବ୍ କମ୍ ସମୟ ମଧ୍ୟରେ ମୋ ଜୀବନଟା ଚାଲି ଯାଇପାରେ। ଯଦି କିଏ ପାଣି ଟୋପାଏ ଦିଅନ୍ତା ମୋ ଜୀବନଟା ବଞ୍ଚିଯାଆନ୍ତା। ଏ ଜଙ୍ଗଲ ଭିତରେ କିଏ ମୋତେ ପାଣି ନବ? ଦୁଃଖ କହିବି କାହିଁକି ଏତେ ନିଷ୍ଠୁର ହେଲ ସ୍ୱାମୀ? କାହିଁକି ତମେ ଏତେ ନିଷ୍ଠୁର ହେଲ? ମୋତେ ପାଣି ଟୋପାଏ ଦିଅ, ମତେ ଅତି ଶୁଖି ଯାଉଛି। କିଏ ମୋତେ ପାଣି ଟୋପାଏ ଦିଅ? ପାଣି ନେଇ ଆସିଛି ପାଣି। କିଏ ବାବୁ ତମେ ଅରଣ୍ୟ ଭିତରେ? ଆରେ ଏଇ ସମୟରେ କଣ ଏମିତି ନିହାତି ପରିଚୟ ପଚାରିବା ଦରକାର? ଏଇ ଭାବି ନିଅ, ଜଣେ ବିପଦ ସମୟର ହିତାକାଂକ୍ଷୀ।